ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସରୋଜ। ଆସନ୍ତୁ ଆଜି ବୁଲିଯିବା ମା ମଙ୍ଗଳାଙ୍କ ମନ୍ଦିର ଟେଶ୍ୱର ଚାନ୍ଦବାଲି। ପୁରୁ ଜଷ୍ଟ 13 କିଲୋମିଟର ଧାମରା ରୋଡ଼ରେ ଯିବା ପରେ ବାଲିଆପାଳ ଘାଟ ପାଖରେ ଯାଇକି ମୁଁ ପହଞ୍ଚିଲି। ଏବେ ଚାଲନ୍ତୁ ଯିବା ଆପଣଙ୍କର ଫେରିରେ। ଏ ଦୃଶ୍ୟ ଦେଖିବାକୁ ବହୁତ କମ୍ ଜାଗାରେ ମିଳେ ଆଉ ଆ ଭିତରେ ଟ୍ରାଭେଲ୍ କରିବା ବି ବହୁତ ଖୁସିଦାୟକ। କାହିଁକିନା ମୋ ହିସାବରେ ଚିଲିକା ବ୍ୟତୀତ ଅନ୍ୟ ଆଡ଼େ ବୋଟ୍ରେ ଯିବା ଆସିବା ପ୍ରାୟତଃ ନାହିଁ। ଚାହୁଁ ଚାହୁଁ ଫେରି ଆସି ଲାଗିଗଲା କୂଳରେ। ଆଉ ଏବେ ମୁଁ ଚଢ଼ିଯିବି ତା ଉପରେ। ଆସନ୍ତୁ। ସାତ ଜଣଙ୍କ ପରେ ଏବେ ମୋ ଗାଡ଼ିରେ ସିରିଏଲ୍ ପଡ଼ିଗଲା ଆଉ ମୁଁ ବି ଚଢ଼ିଗଲି। ଚାଲନ୍ତୁ ଦେଖନ୍ତୁ ନଜାରିଆ ବାଲିଆପାଳ ଘାଟ। ଫେରିରେ ବସିକି ଯିବା ବେଳେ ଡର ବି ଲାଗୁଛି। ଦୋଳି ଭଳିଆ ଝୁଲୁଛି ବାବରେ। ଫିର ବି ବହୁତ ଖୁସି ବି ଲାଗୁଛି। ନା ଏମିତିକା ବହୁତ ଦିନ ପରେ ମୁଁ ଆଜି ଫେରିରେ ଯାଉଛି। ଜମା 10 ମିନିଟ୍ ପରେ ଚାହୁଁ ଚାହୁଁ ଆମେ କୂଳରେ ପହଞ୍ଚିଗଲେ। ଏବେ ଗାଡ଼ି ଓହ୍ଲେଇବାର ଟାଇମ୍ ଆସିଗଲା। ଆମର ଡଙ୍ଗା ହଲି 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 ଆସିକି କୂଳରେ ଲାଗୁଛି। ଗାଡ଼ି ଓହ୍ଲେଇବାର ଟାଇମ୍ ଆସିଗଲା। ଚାଲନ୍ତୁ ଯିବା ଆଗକୁ ବଢ଼ିବା। ବାଲିଆପାଳ ଘାଟରୁ ଘଣ୍ଟେଶ୍ୱର ମା ମଙ୍ଗଳା ମନ୍ଦିର ଅଭିମୁଖେ ବାହାରି ପଡ଼ିଲି। ଜମା 20 କିଲୋମିଟର ଡିଷ୍ଟାନ୍ସ। ଟିକେ ପାଖାପାଖି ପହଞ୍ଚିଗଲି। ଏଇ ଦେଖନ୍ତୁ ସେଇ ମାଙ୍କ ମନ୍ଦିର, ଯେଉଁଠିକି ବହୁତ ଦୂର ଦୂରାନ୍ତରୁ ଲୋକମାନେ ମାନସିକ କରି ପଳେଇ ଆସନ୍ତି। ଆଜି ମୋର ସୌଭାଗ୍ୟ, ମୁଁ ବି ଆସି ପହଞ୍ଚିଗଲି। ଚାଲନ୍ତୁ ଯିବା, ଯାଇକି ମାଙ୍କୁ ଟିକେ ମୁଣ୍ଡିଆ ମାରି ଆସିବା। ଏ ହେଉଛି ମନ୍ଦିର ପଛପଟରେ କିଛି ଦୃଶ୍ୟ। ତା ପାଖକୁ ପାଖ ଲାଗିକି ଆହୁରି 3ଟି ମନ୍ଦିର। ଆଉ ଗୋଟେ ମନ୍ଦିର ଅଧା କମ୍ପ୍ଲିଟ୍ ହେଇଛି। ଆଉ ପାଖରେ ଗୋଟେ ବିରାଟ ବଡ଼ ପୋଖରୀ। ମାଙ୍କ ଦର୍ଶନ ସାରି ଏବେ ପୁଣି ବାହାରିଲି ଘର ଅଭିମୁଖେ। ରହିଲି, ବାଏ। କାଇଣ୍ଡଲି ସବସ୍କ୍ରାଇବ୍ ଆଣ୍ଡ ଫଲୋ ମାଇ ଚ୍ୟାନେଲ।